ପିଲାମାନେ ତୁମ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ତୁମମାନଙ୍କର ପାଠପଢ଼ା ଖୁବ୍ ଭଲ ଭାବରେ ଚାଲିଥିବ। ଆଜି ଆମେ ତୁମ ଇଂରାଜୀ ବହି ଜସ୍ମିନ୍ର ଆଉ ଏକ ନୂଆ ଚାପ୍ଟର ଆଲୋଚନା କରିବା। ଆଜିର କ୍ଲାସ୍ରେ ଆମେ ତୁମର ୟୁନିଟ୍ 1ର ସେକେଣ୍ଡ ଚାପ୍ଟରଟି ଆଲୋଚନା କରିବା। ଏହି ଚାପ୍ଟରଟି ଗୋଟେ ପୋଏମ୍ ରହିଛି ଯାହାର ନାଁ ଅଛି ଦ ରାଭେନ୍ ଆଣ୍ଡ ଦ ଫକ୍ସ। ତାହେଲେ ଆସ ଆମେ ଏଇ ପୋଏମ୍ଟିକୁ ପଢ଼ିବା ଏବଂ ଭଲ ଭାବରେ ଓଡ଼ିଆରେ ଏହାକୁ ବୁଝିବା। ଏଠାରେ ପିଲାମାନେ ରାଭେନ୍ ମାନେ ହେଉଛି ଯେଉଁ କାଉଟି ଦେଖୁଛ, ଏଠାରେ ଏଇ କାଉର ନାଁ ହେଉଛି ରାଭେନ୍। ତୁମେ ଚିତ୍ରଟି ଦେଖିପାରୁଛ, ଏଠାରେ କାଉଟିଏ କ'ଣ କରୁଛି ନା ଗୋଟେ ଥଣ୍ଟରେ କିଛି ଗୋଟେ ଖାଦ୍ୟ ଧରିକି ବସିଛି ଏବଂ ତଳେ ଫକ୍ସ ଅର୍ଥାତ୍ ଶୁଗାଳଟିଏ ତାକୁ ମାଗୁଛି ବା ସେଇଭଳି ଭାବରେ ତାକୁ ଲୋଭର ଦୃଷ୍ଟିରେ ଚାହିଁ ରହିଛି। ତାହେଲେ ଦେଖ, ପ୍ରଶ୍ନ ଅଛି ଲେଟ୍ ଅସ୍ ଡୁ ଦିଜ୍ ଆକ୍ଟିଭିଟି ବିଫୋର୍ ୱି ରିଡ୍। ୱି ନୋ ଦ୍ୟାଟ୍ ଫ୍ରଗ୍ସ କ୍ରୋକ୍। ଆମେମାନେ ଜାଣୁ ବେଙ୍ଗମାନେ ରାବ କରିଥାନ୍ତି। ଡିଡ୍ ୟୁ ନୋ ଦ୍ୟାଟ୍ ravens also croak? ଆମେ ଲେଖିବା ୟେସ୍, ୱି ନ୍ୟୁ ଦ୍ୟାଟ୍ ravens also croak। ସେକେଣ୍ଡ ଅଛି ସି ଦ ପିକ୍ଚର ଆଣ୍ଡ ସେ ହୁ ଡୁ ୟୁ ଥିଙ୍କ କନିଂ। ମାନେ କିଏ ବହୁତ ଧୂର୍ତ୍ତ ଅଟେ ବା କିଏ ଗୋଟେ ପ୍ରତାରକ ଅଟେ। ଆମେ ଏହାର ଆନ୍ସର ଲେଖିପାରିବା ଦି ଫକ୍ସ, ଅର୍ଥାତ୍ ଶୁଗାଳଟି ବହୁତ ଧୂର୍ତ୍ତ ବା ପ୍ରତାରକ ଅଟେ। ତାହେଲେ ବର୍ତ୍ତମାନ ଆସ ଆମେ ଏଇ ପୋଏମ୍ଟି ପଢ଼ିବା ଏବଂ ଭଲ ଭାବରେ ଏହାକୁ ଆଲୋଚନା କରିବା। ମିଷ୍ଟର ରାଭେନ୍ ୱାଜ୍ ପର୍ଚ୍ଡ ଅପନ୍ ଏ ଲିମ୍ ଆଣ୍ଡ ରେନାର୍ଡ ଦ ଫକ୍ସ ଲୁକ୍ଡ ଅପ୍ ଆଟ୍ ହିମ୍। ଅର୍ଥାତ୍ ମିଷ୍ଟର ରେଭେନ୍ ନାମକ ଏକ କାଉ ଗୋଟେ ଗଛ ଡାଳରେ ବସିଥିଲା ଏବଂ ରେନାର୍ଡ ନାମକ ଗୋଟେ ଶୁଗାଳ ତାକୁ ଚାହିଁ ରହିଥିଲା। ଫର୍ ଦ ରାଭେନ୍ ହେଲ୍ଡ ଇନ୍ ହିଜ୍ ଗ୍ରେଟ୍ ବିଗ୍ ବିକ୍ ଏ ମୋର୍ସେଲ୍ ଦ ଫକ୍ସ ଉଡ୍ ଗୋ ଫାର୍ ଟୁ ସିକ୍। ଏ ରାଭେନ୍ ନାମକ କାଉଟି ତା ଥଣ୍ଟରେ ଏକ ବଡ଼ ଖାଦ୍ୟ ଖଣ୍ଡ ଧରିଥିଲା ଏବଂ ଶୁଗାଳଟି ତା ପାଟିରେ ଥିବା ଖାଦ୍ୟକୁ ଦେଖିଥିଲା ଏବଂ ତାହାକୁ ପାଇବା ପାଇଁ ଚାହିଁଲା। ସେଡ୍ ଦ ଫକ୍ସ ଇନ୍ ଆଡମାୟରିଂ ଟୋନ୍ସ ମାଇ ୱାର୍ଡ। ଏବଂ ସେ କାଉକୁ ଠକିବାକୁ ଚାହୁଁଥିଲା ଏବଂ ସେ ତାକୁ କାଉର ପ୍ରଶଂସା କରିବାକୁ ଲାଗିଲା। ସାର୍ ରାଭେନ୍, ୟୁ ଆର୍ ଏ ହ୍ୟାଣ୍ଡସମ୍ ବାର୍ଡ, ସଚ୍ ଫିଦର୍ସ, ଇଫ୍ ୟୁ ଉଡ୍ ଓନ୍ଲି ସିଂ ଦ ବାର୍ଡସ୍ ଅଫ୍ ଦିଜ୍ ଉଡ୍ସ ଉଡ୍ କଲ୍ ୟୁ କିଙ୍ଗ। ସେ କାଉର ସୁନ୍ଦର ପରଗୁଡ଼ିକୁ ପ୍ରଶଂସା କରି ତାକୁ ଚାଟୁକାରିତା ବା ମିଛ ପ୍ରଶଂସା କରିବାକୁ ଲାଗିଲା ଏବଂ ସେ ମଧ୍ୟ କହିଲା ଯେ ଯଦି ସେ କେବଳ ଗୀତ ଗାଇପାରନ୍ତା, ଅର୍ଥାତ୍ କାଉଟି ଯଦି ଗୀତ ଗାଇପାରନ୍ତା ତେବେ ସେ ସବୁ ପକ୍ଷୀମାନଙ୍କର ରାଜା ହୋଇପାରନ୍ତା। ଏପରି ଭାବରେ ସେ ତାର ମିଛ ପ୍ରଶଂସା କରିବାକୁ ଲାଗିଲା। ଶୁଗାଳଟି କାଉର ମିଛ ପ୍ରଶଂସା କରିବାକୁ ଲାଗିଲା। ଦ ରାଭେନ୍ who did not see the joke forget that his voice was just a croak। ଗର୍ବରେ ଅନ୍ଧ ହୋଇ ମିଷ୍ଟର ରାଭେନ୍ ଭୁଲିଗଲା ଯେ ତାର ସ୍ୱର ଏକ କର୍କଶ ଶବ୍ଦ ଥିଲା। He opened his beak in his foolish pride and down fell the morsel the fox had eyed। ସେ ଗୀତ ଗାଇବା ପାଇଁ ନିଜ ଥଣ୍ଟକୁ ବଡ଼ କରି ଖୋଲିଲା। ସେ ଏପରି କରିବା ମାତ୍ରେ ତା ଥଣ୍ଟରେ ଥିବା ଖାଦ୍ୟ ତଳେ ପଡ଼ିଗଲା। Ha ha, laughed the fox, and now you know, ignore sweet words that make you blue. Pride, my friend, is rather unwise. I am sure this teaching is quite surprise। ଚତୁର ଶିଆଳଟି ତୁରନ୍ତ ଖାଦ୍ୟକୁ ଝାମ୍ପି ନେଲା ଏବଂ ହସିବାକୁ ଲାଗିଲା। ଶିଆଳଟି କାଉକୁ ଏକ ଶିକ୍ଷା ଦେଲା। ସେ ବୁଝାଇଲା ଯେ ଗର୍ବ ଏବଂ ଚାଟୁକାରିତା ମଣିଷକୁ ମୂର୍ଖାମିପୂର୍ଣ୍ଣ ଭୁଲ କରିବାକୁ ବାଧ୍ୟ କରେ। ପିଲାମାନେ, ଏଇଠି ଆମେ এই বিষয়টিକୁ
संपूर्ण भाव पढ़ा सहित यह ओडिया आलोचना कर सारे। वर्तमान आमे यही विषय रही कठिन शब्द गुड़िकर अर्थ ओडिया रे भल भाव जानिनेबा। तो पिले माने आस बर्तमान आमे डिफिकल्ट वर्ड गुड़िकर मीनिंग जानिनेबा। लिम्ब लिम्ब माने हला गछर मुख्य शाखा बा डाल। बीक माने हला चढ़ईर थंट। सिक माने खोजिबा बा पाइबा को चेष्टा करबा। टोन माने स्वर। हैंडसम माने सुंदर बा आकर्षणीय। वुड्स माने हला जंगल। फरगट माने हला भूली गले। क्रोक माने कर्कश स्वर काउ बड़ी कर्कश स्वर। प्राइड माने अभिमान बा गर्व। आड माने देखिले बा नजर पकाइले। इग्नोर इग्नोर माने हला अवहेला करिबा बा ध्यान न देबा। रादर माने बरং बा किछि परिमाण रे। टीचिंग माने हला शिक्षादान। सरप्राइज माने हला आश्चर्य। पर्च्ड हला बसिथिबा बा गछर शाखा उपरे बसिथिबा। मोर्सल हला खाद्यर छोट खंड। एडमायरिंग हो प्रशंसा करिबा। हेल्ड माने हला धरिथिले। वार्ड माने हला वचन बा प्रतिश्रुति। फिदर माने डेणा बा पर। जोक माने कौतुक बा मजालिया कथा। जस्ट माने केवल बा मात्र। फोलिस माने हला मूर्ख बा निर्बोध। फेल माने तळे पड़ीगला। लाभड हसिले। ग्लो माने चमक बा उज्ज्वलता। अनवाइज अज्ञ बा निर्बोध। क्वाइड संपूर्ण रूपे बा बेस। पिला माने आज एठी आमे ए विषयटी संपूर्ण भाव पढ़िया सहित ओडिया रे भल भाव बुझिले एवं कठिन शब्द गुड़ार अर्थ जानिले। जदि तुमको आज भिडियोटी भल लगी थाए तेज तुम मैंने लाइक करने सहित तुम सांग मान सहित शेयर कर। जदि एपर्यंत सुधा तुम आम चैनल को सब्सक्राइब कर तेज यथाशीघ्र या सब्सक्राइब करनेब जहाँफल परवर्त समय जो भिडियो गुड़ी अपलोड कर नोटिफिकेशन तुम यथाशीघ्र पाई पार। कमेंट बॉक्स रे तुम मतामत जनवाक आदौ भूल ना। पुणी देखा आउ एक क्लास आज रोची। धन्यवाद।